ସବୁ ଫୁଲ ମନ୍ଦିର ଯାଏ ନା, କିଛି ଫୁଲ ଝଡ଼ିଯାଇ ମାଟିରେ ମିଶିଯାଏ। ସେହିପରି ସବୁ ପ୍ରେମ ସଫଳ ହୁଏ ନା, କିଛି ପ୍ରେମ ଖାଲି ସ୍ମୃତି ହୋଇ ଛାତିରେ ରହିଯାଏ। କାହାକୁ ପାଇଯିବା ପ୍ରେମ ନୁହେଁ, କି କାହାକୁ ହରେଇ ଦେଇ ମନ ଦୁଃଖ କରିବା ପ୍ରେମ ନୁହେଁ। ପ୍ରେମ ବାସ୍ ତାହା ହୋଇଥାଏ ଯେଉଁଠି କେବଳ ଭଲ ପାଇବା ଥାଏ, ଏବଂ ଭଲ ପାଇବା ତାହା ହୋଇଥାଏ ଯେଉଁଠି ତାର ମଙ୍ଗଳ କାମନା କରିବା ହୋଇଥାଏ, ତାଙ୍କର ଖୁସି ଚାହିଁବା ହୋଇଥାଏ। ତୁମେ ଯେତେ ବି କଷ୍ଟରେ ଥାଅ, ଯେତେ ବି ଦୁଃଖରେ ଥାଅ, କେବେ ତାଙ୍କୁ ଜଣାଅ ନାହିଁ ଯେ କେବଳ ହସିବା ଜାଣନ୍ତି, ଯିଏ ସମବେଦନା ଦେବା ବଦଳରେ ତୁମର ଭୁଲ କ'ଣ ଜାଣନ୍ତି, ଯେ ତୁମ ହାତ ନୁହେଁ ତୁମ ଦୋଷ ଧରନ୍ତି। କାରଣ ଏମାନେ ବାସ୍ କିଛି ନିଜ ସ୍ୱାର୍ଥ ପାଇଁ ତୁମକୁ କଷ୍ଟ ଦେବାର ଗୋଟିଏ ସୁଯୋଗର ଅପେକ୍ଷା କରିଥାନ୍ତି। ନିଜ ଇଚ୍ଛାରେ ବଞ୍ଚ, ତାହା କର ଯାହା ତୁମକୁ ସଫଳତା ଦେବ। ଅନ୍ୟ ଇଚ୍ଛାରେ ବଞ୍ଚିବ ତେବେ ଅନ୍ୟର ଗୋଲାମ ହୋଇ ବଞ୍ଚିବ। ଆଉ ଯେଉଁଦିନ ସ୍ୱାଧୀନ ହୋଇ ବଞ୍ଚିବାକୁ ଚେଷ୍ଟା କରିବ, ସେତେବେଳେ ଅନ୍ୟମାନେ ନିଜ ଉପକାରର ବୋଝ ତଳେ ତୁମକୁ ଚାପି ଦେଇ ପୁଣି ଗୋଲାମ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ସମସ୍ତଙ୍କର ଶୁଣ, କିନ୍ତୁ ତାହା କର ଯାହା ତୁମକୁ ଉଚିତ ଲାଗୁଛି। ହୃଦୟକୁ ବିରାମ ଦେଇ ବିବେକର ଶୁଣ। ପରିଶ୍ରମର ସବୁ ସୀମା ଟପିଯାଅ, ଯେମିତି ତୁମକୁ ଗୋଲାମ କରିବାକୁ ଇଚ୍ଛା କରିଥିବା ଲୋକ ଦିନେ ତୁମର ଗୋଲାମୀ କରିବ। ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ଭଲ ପାଇବା କି ବିଶ୍ୱାସରେ ନୁହଁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଏଠି ଦେଖେଇ କହିବା ଲୋକଙ୍କର ଅଭାବ ନାହିଁ। ହସିବା ଅଭ୍ୟାସ କରନ୍ତୁ, କାରଣ ଏଠି କଷ୍ଟ ଦେବା ଲୋକଙ୍କର ଅଭାବ ନାହିଁ। ସବୁବେଳେ ଉପରକୁ ଉଠିବାର ଅଭ୍ୟାସ ରଖନ୍ତୁ, କାରଣ ଏଠି ଗୋଡ଼ ଟାଣିବା ଲୋକଙ୍କର ଅଭ୍ୟାସ ନାହିଁ। ସକାରାତ୍ମକ ବିଚାର ଏବଂ ସାହସର ସହ ସବୁବେଳେ ଆଗକୁ ବଢ଼ାନ୍ତୁ, କାରଣ ଏଠି ମନୋବଳ ଭାଙ୍ଗିବା ଲୋକଙ୍କର ଅଭାବ ନାହିଁ। ଆମକୁ ଭଲ କି ଖରାପ ଜୀବନ ମିଳିନଥାଏ, ଆମକୁ ତ ବାସ୍ ଜୀବନ ମିଳିଥାଏ। ତାକୁ ଭଲରେ ଗଢ଼ିବା କି ଖରାପରେ କରିବା, ତାହା ଆମ ଉପରେ ନିର୍ଭର କରିଥାଏ। ଯେମିତି ଶୋଷିଲାକୁ ପାଣିର ମୂଲ୍ୟ ଏବଂ ଭୋକିଲାକୁ ଖାଦ୍ୟର ମୂଲ୍ୟ ଜଣାଥାଏ, ସେହିପରି ଜଣେ ଦୁଃଖୀ ମଣିଷ ଜାଣିଥାଏ ସୁଖର ମୂଲ୍ୟ କେତେ। ନିଜର ଜଖମକୁ ସମସ୍ତଙ୍କୁ ଦେଖାଅ ନାହିଁ, କାରଣ ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ନିଶ୍ଚିତ ଥାଏ। ଜୀବନରେ ତାଙ୍କୁ ଭୁଲିଯାଅ ନାହିଁ ଯେ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଏ ଏବଂ ନିଜଠାରୁ ବି ଅଧିକ ତୁମକୁ ଭଲ ପାଉଥାଏ। ତାଙ୍କ ଆଖିରେ କେବେ ଲୁହ ଦିଅ ନାହିଁ ଯେ ତୁମକୁ କାନ୍ଦିବା ଦେଖି ନିଜେ କାନ୍ଦି ପକାଏ। ଯଦି କେବେ ତାଙ୍କୁ ଧକ୍କା ଦେବା କଥା ମନକୁ ଆସେ, ଏହି ଗୋଟିଏ କଥା ନିଜ ମନକୁ ନିଶ୍ଚୟ ପଚାରିବ ଯେ ତୁମକୁ ଏତେ ଭଲ ପାଏ, ତୁମେ କ'ଣ ସତରେ ତାଙ୍କଠାରୁ ଏପରି ପ୍ରେମ ନିଜ ପାଇଁ ଆଉ କେଉଁଠି ପାଇପାରିବ? ବଞ୍ଚିବା ପାଇଁ ଯେପରି ନିଶ୍ୱାସ ଆବଶ୍ୟକ, ସେହିପରି ସମ୍ପର୍କ ପାଇଁ ବିଶ୍ୱାସ ଆବଶ୍ୟକ। କାହା ହୃଦୟକୁ ଜିତିବାକୁ ଚାହିଁଥିଲେ ତାଙ୍କ ହୃଦୟରୁ ଭଲ ପାଇବା ଶିଖ। କାହାକୁ ହୃଦୟକୁ କଷ୍ଟ ଦେବାକୁ ଚାହୁଁଥିଲେ ତାଙ୍କ ହୃଦୟକୁ ବାଧିଲା ଭଳି କଥା କୁହ। ହଁ ଆଜ୍ଞା, ଏହା ସତ କଥା। କାହାକୁ ହାତ ଉଠେଇ ମାଡ଼ ମାରିଲେ ବି ସେତିକି କଷ୍ଟ ହୋଇନଥାଏ ଯେତିକି କଷ୍ଟ କାହା ନିଷ୍ଠୁର କଥାରେ ହୋଇଥାଏ। କେହି ଉଚ୍ଚ ପଦବୀ କିମ୍ବା ଉଚ୍ଚ ସ୍ଥାନରେ ବସିଲେ କେବେ ଉଚ୍ଚା ହୋଇଯାଏ ନାହିଁ। ମଣିଷର ଗୁଣ, ଜ୍ଞାନ, ସଂସ୍କାର ଏବଂ ବ୍ୟବହାର ଦ୍ୱାରା ଉଚ୍ଚା ହୋଇଥାଏ। କାଗଜଗୁଡ଼ିକୁ ଏକାଠି ରଖିବାକୁ ପିନ୍ ଯେପରି କାଗଜକୁ ଫୋଡ଼ିଥାଏ, ସେହିପରି ପରିବାରକୁ ଏକାଠି ରଖିବାକୁ ମଧ୍ୟ ଜଣେ ଏପରି ପରିବାରରେ ଥାଆନ୍ତି ଯାହାର କଥା ହୃଦୟକୁ ଫୋଡ଼ିଲା ପରି ଲାଗିଥାଏ। ପ୍ରକୃତ ପ୍ରେମ ତ ତାହା ହୋଇଥାଏ ଯେଉଁମାନେ ଆମକୁ ଭଲ ପାଆନ୍ତି, ସବୁବେଳେ ଆମ କଥା ଚିନ୍ତା କରନ୍ତି। ଆମେ ବି ତାଙ୍କୁ ସେତିକି ଭଲ ପାଇବା ଏବଂ ତାର ଇଚ୍ଛାକୁ ସମ୍ମାନ ଦେବା ଉଚିତ। ସବୁଠାରୁ ବଡ଼ କଥା, ବାପା ମାଙ୍କ ଠାରୁ ଏହି ସଂସାରରେ ଅଧିକ କେହି ଭଲ ପାଆନ୍ତି ନାହିଁ। ଜିଦ୍ ସମ୍ପର୍କ ଭାଙ୍ଗିଦିଏ, ଅହଙ୍କାର ସମ୍ପର୍କଠାରୁ ଦୂରେଇ ଦିଏ ଏବଂ କ୍ରୋଧ ସବୁ ଶେଷ କରିଦିଏ। କିନ୍ତୁ କେବଳ ସହନଶୀଳତା ଏବଂ ମୁହଁରେ ଚେନାଏ ହସ ଭଲ ସମ୍ପର୍କକୁ ଗଢ଼ିପାରେ ଆଉ ସାରା ଜୀବନ ପାଇଁ ସମ୍ପର୍କକୁ ବାନ୍ଧିକି ରଖିପାରେ। ସମ୍ପର୍କରେ ଜଣେ ରାଗିଗଲେ ଆଉ ଜଣେ ଯଦି ଚୁପ୍ ହୋଇଯାଏ, ତେବେ ସମ୍ପର୍କ ବଞ୍ଚିଯାଏ। କିନ୍ତୁ ଯଦି ଜଣେ ରାଗିଲେ ଆଉ ଜଣେ ବି ରାଗିଯାଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଶ୍ରୀମଦ୍ ଭାଗବତ ଗୀତାରେ 6ଠ ଅଧ୍ୟାୟରେ 34ତମ ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ହେ ମାଧବ, ଏ ମନ ବହୁ ଚଞ୍ଚଳ, ଅନ୍ୟ ଇନ୍ଦ୍ରିୟମାନଙ୍କ ପାଇଁ ବାଧକ ସାଜିଥାଏ, ବହୁ ଦୃଢ଼ ଏବଂ ବଳମାଧ୍ୟ ମଧ୍ୟ ହୋଇଥାଏ।
ମନକୁ ଅଧୀନ କରିବା ମୁଁ ବାୟୁକୁ ଅଧୀନ କରିବା ପରି ବହୁତ ଦୁଷ୍କର ଭାବୁଛି। କୃପାପୂର୍ବକ ମୋର ଶଙ୍କା ଦୂର କରନ୍ତୁ। ମନକୁ କିପରି ବଶ କରିହେବ। ଦର୍ଶକ ବନ୍ଧୁ, ଅର୍ଜୁନଙ୍କ ସ୍ଥାନରେ ନିଜେ ରହି ଦେଖନ୍ତୁ। ମୁଁ ମଧ୍ୟ ଆପଣଙ୍କ ଆଗରୁ ଅନେକ ଥର କହି ଆସିଛି କି ମନ ଅସ୍ଥିର ଏବଂ ଚଞ୍ଚଳ ଏହାକୁ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଏହି ମନ ଆପଣଙ୍କୁ କଣ୍ଟ୍ରୋଲ କରିବ। ଯଦି ଆପଣ ମନକୁ କଣ୍ଟ୍ରୋଲ କରିବା ଶିଖିଗଲେ ତେବେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ହଁ, ଏହା ମୋ ପାଇଁ କହିବା ସହଜ ଥିଲା, କିନ୍ତୁ କରିବା ମଣିଷ ପକ୍ଷେ ଆପଣ ମଧ୍ୟ ଜାଣିଛନ୍ତି ଏହା ଏତେ ବି ସହଜ ନୁହେଁ। ତେବେ କ'ଣ ମନକୁ କଣ୍ଟ୍ରୋଲ କରାଯାଇପାରିବ ନାହିଁ? ଆସନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ ଜାଣିବା। ଭଗବତ ଗୀତାର 6ଠ ଅଧ୍ୟାୟରେ 35ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏତେ କଷ୍ଟର ପ୍ରଶ୍ନର ଉତ୍ତର ବି ଦେଉଛନ୍ତି, ଅତି ସରଳରେ ବୁଝାଇ ବି କହୁଛନ୍ତି, ହେ ମହାବାହୁ ଅର୍ଜୁନ, ନିଃସନ୍ଦେହ ମନ ଚଞ୍ଚଳତା ଏବଂ କଠିନତାରେ ପରିପୂର୍ଣ୍ଣ ହୋଇଥାଏ। ହେ କୁନ୍ତୀପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଏବଂ ବୈରାଗରେ ବଶୀଭୂତ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଗୋଟିଏ ପରାମର୍ଶକୁ ଆପଣ ଧ୍ୟାନର ଚିନ୍ତନ କରିବେ ତେବେ ଆପଣଙ୍କ ସମସ୍ତ ଶଙ୍କା ମଧ୍ୟ ଦୂର ହୋଇଯିବ। ପିଲାଟିଏ ଜନ୍ମରୁ କହିବା ଶିଖିନଥାଏ, କ୍ରମତଃ କ୍ରମେ କହିବାର ଅଭ୍ୟାସ ପାଇଁ ସେ କହିବା ବି ଶିଖିଯାଏ। ସେହିପରି ଆପଣ ଯଦି ପ୍ରତ୍ୟେକ ଦିନ ଧ୍ୟାନ ତଥା ଯୋଗ କରନ୍ତି, ଯେବେ ଯେବେ ମନ ଚଞ୍ଚଳ ହେବାକୁ ଚେଷ୍ଟା କରୁଛି ସେବେ ସେବେ ଆପଣ ତାକୁ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଲଗାଇବାର ଅଭ୍ୟାସ କରନ୍ତୁ, ତେବେ ଆପଣ ମଧ୍ୟ ମନକୁ କଣ୍ଟ୍ରୋଲ କରିପାରିବେ। ଯଦି କେବେ ଏହା ପ୍ରତୀତ ହୁଏ କି ଆପଣ ହାରୁଛନ୍ତି, ତେବେ ଥରେ ଚକ୍ରବର୍ତ୍ତୀ ଅଶୋକ ସମ୍ରାଟଙ୍କ କଥାକୁ ପଢ଼ି ନେବେ। ଜାଣିପାରିବେ, ଯଦି ଆପଣ ଥରେ ମନକୁ ଜିତିଯିବେ ତେବେ ଆପଣ ବିଶ୍ୱକୁ ଜିତିପାରିବେ। ମଣିଷ ନିଜ ବୁଦ୍ଧି ବଳରେ ଆଦର ଏବଂ ଭଲ ପାଇବା ତଥା ସ୍ନେହ ସାହାଯ୍ୟରେ ମହାବଳୀ ବାଘକୁ ମଧ୍ୟ ପୋଷା କରିପାରୁଛି। ତେବେ କ'ଣ ଆପଣ ଜଣେ ମଣିଷକୁ ନିଜ ଭଲ ପାଇବା ବନ୍ଧନରେ ବାନ୍ଧି ପାରିବେ ନାହିଁ? ମୁଁ ଦେଖିଛି ଆଜ୍ଞା, ଜଣେ ଲୋକ ଶୁଆଟିଏ ପାଳିଥିଲା। ଦିନେ ସେ କ'ଣ ଭାବିଲା କେଜାଣି ପଞ୍ଜୁରୀଟିକୁ ଖୋଲିଦେଲା। ଶୁଆ ଖୁସି ହୋଇ ସ୍ୱାଧୀନ ଆକାଶକୁ ଉଡ଼ିଗଲା। ଶୁଆଟିର କଥା ସେହି ଲୋକଟିକୁ ବହୁତ ମନେ ପଡ଼ୁଥାଏ। ସନ୍ଧ୍ୟାରେ ଯେବେ ସେ ପଞ୍ଜୁରୀକୁ ଦେଖେ, ସେ ଶୁଆଟି ପଞ୍ଜୁରୀ ଭିତରେ ରହି ତାର ମାଲିକର ନାଁକୁ ଡାକୁଥାଏ। ମାଲିକର ଖୁସି କହିଲେ ନ ସରେ। ଯଦି ଆପଣ କାହା ଭଲ ପାଇବାକୁ ସାରା ଜୀବନ ପାଇବାକୁ ଚାହୁଁଛନ୍ତି, ତାକୁ ଅଧିକାର ବନ୍ଧନରେ ନ ବାନ୍ଧି ସ୍ୱାଧୀନତା ଦେଇ ଦେଖନ୍ତୁ। ତାକୁ ଆଦର କରନ୍ତୁ, ଯତ୍ନ କରନ୍ତୁ, ସମ୍ମାନ ଦିଅନ୍ତୁ। ଯଦି ତାଙ୍କ ମନରେ ବି ଆପଣଙ୍କ ପାଇଁ ସମାନ ଭାବନା ଥିବ, ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବନି। ଆପଣଙ୍କୁ ସାରା ଜୀବନ ଭଲ ପାଇବ। ଗୋଟେ କଥା କହିବି, ତୁମ ପାଖରେ କିଛି ତ ଅଛି, କାରଣ ଯେଉଁ ମଣିଷ ଜୀବନରେ କେବେ କାନ୍ଦିନି ସେ ଆଜି ତୁମ ପାଇଁ କାନ୍ଦିଲା। ମୁଁ ଚାହିଁଲେ ତାକୁ ମନେଇ ପାରିଥାନ୍ତି, ହେଲେ ସେ ରାଗିକି ନଥିଲା, ସେ ବଦଳି ଯାଇଥିଲା। କେତେ ଖରାପ ଭାବ ଲାଗେ ନା, ଯେବେ ଆମେ କାହାକୁ ନିଜଠୁ ଅଧିକ ଭରସା କରୁ ଆଉ ସେ ଆମକୁ ମିଛ କହେ। ସତ କୁହନ୍ତି ଲୋକ, ନାରୀ ପାଖରେ ଦିମାଗ ହିଁ ନାହିଁ, କାରଣ ସେ ସବୁ ସମ୍ପର୍କ ହୃଦୟରୁ ନିଭେଇଥାଏ। ସବୁ କଥାକୁ ମନରେ ଲଗାଇବ ତ ସାରା ଜୀବନ କାନ୍ଦିବ। ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଶିଖ। ଯେଉଁ ଝିଅ ତୁମକୁ ଓଠରେ କିସ୍ କରିବାକୁ ଦିଏ ତ ବୁଝିଯାଅ, ତମେ ତା ଆତ୍ମାରେ ମିଶିଯାଇଛ, ତା ହୃଦୟରେ ରହିଯାଇଛ। ଯଦି ଆପଣଙ୍କୁ ହିଁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀକୃଷ୍ଣ।